ଜାଣିଛ ତୁମେ ତାପରେ ମୁଁ କ'ଣ ଭାବିଥିଲି? ମୁଁ ଭାବିଥିଲି ମୁଁ ତ କେବେ ମୋ ଗାଁର ସୀମାନ୍ତକୁ ବି ଛୁଇଁନି। ଆଉ କିଛି ଦିନ ପରେ ତୁମ ସହ ମୋର ବାହାଘର। କହିଲ ତୁମେ ମୁଁ କେମିତି ମୋ ଗାଁର ସୀମାନ୍ତକୁ ଡେଇଁ ସବୁକୁ ପର କରି ତୁମ ହାତ ଧରି ତୁମ ସହିତ ଯିବି? ଏପଟରେ ତୁମକୁ ଦେଖିବାର ଇଚ୍ଛା ମୋ ହୃଦୟରେ ବଢ଼ୁଥାଏ, ସେପଟରେ ମୋ ଗାଁକୁ ପର କରି ଯିବାର ଦୁଃଖ ମୋତେ ମାରି ଦେଉଥାଏ। କ'ଣ କରିବି କ'ଣ ନାହିଁ କିଛି ଜାଣିପାରୁନଥାଏ। ଏ ମନ ମରୁଭୂମି ସଦୃଶ୍ୟ ହେଇଯାଉଥାଏ। କିନ୍ତୁ ତୁମେ ବେଳେବେଳେ ଜଳ, ବେଳେବେଳେ ମରିଚିକା, ଆଉ ବେଳେବେଳେ ବର୍ଷା ହୋଇ ମନକୁ ସିକ୍ତ କରିଯାଅ। ମନ ସିନା ଦୁଃଖ ଥାଏ ତୁମକୁ ନ ଦେଖି ନ ଜାଣି, ତଥାପି ତୁମ ଭାବନାରେ ଦିନ ଆରମ୍ଭ ହୁଏ। ତା ଭିତରେ କେତେବେଳେ ରାତି ହୋଇଯାଏ ମୋତେ ଜଣା ନଥାଏ। କିଛି ଦିନ ପରେ ମହାପ୍ରସାଦ ନିର୍ବନ୍ଧ ସରିଗଲା। ତାପରେ ଆଉ କିଛି ଦିନ ପରେ ସକାଳୁ ସକାଳୁ ଡାକବାଲା ଖଣ୍ଡିଏ ଚିଠି ଦେଇକି ଗଲା। ବୋଉ ଆଣି ମୋତେ ଦେଇ କହିଲା, ଆରେ ମା, ଆକୁ ପଢ଼ିଲୁ। ମୁଁ ବୋଉକୁ ପଢ଼ି ସବୁ କହିଲି। ଯଦି ଆମର କିଛି ଅଭିଯୋଗ ନଥାଏ, ପୁଅ ଘରବାଲା ଦେଇଥିବା ତିଥି ବାର ଅନୁଯାୟୀ ଆସନ୍ତା ଫଗୁଣ ମାସରେ ବାହାଘର କରିବେ ବୋଲି କହିଛନ୍ତି। ବୋଉ ଶୁଣିକି ବହୁତ ଖୁସି ହେଲା। ମୁଁ ବି ଲାଜେଇ ଗଲି। ବୋଉ ସାଙ୍ଗେ ସାଙ୍ଗେ ଯାଇ ବାପାଙ୍କ ପାଖରେ ସେସବୁକୁ କହିଲା। ବାପା ଶୁଣି ସହରକୁ ସୁନା ଗହଣା କିଣିବାକୁ ଚାଲିଗଲେ। 2 ଦିନ ମଉସାଙ୍କ ପାଖରେ ରହି ସବୁ କିଣାକିଣି କରି ଫେରିଲେ। ସବୁ ଆସିଥିଲା, ହେଲେ ମଙ୍ଗନ ଉଦା ଆଉ ବଉଳ ପାଟ ଆଣିନଥିଲେ। ବୋଉ କହିଲା, ଭାଇ ବିଦେଶରୁ ଆସିଲେ ସେ ସବୁ ଆଣିବ। ତଥାପି ସେ ଆଭୂଷଣ ଦେଖି ମୁଁ ବହୁତ କିଛି ଆଗକୁ ଭାବି ଦେଇଥିଲି। ଜାଣିଛ ତାପରେ ମୋ ମନରେ ସବୁ କ'ଣ କ'ଣ ହେଇଛି? ତାପରେ ମୁଁ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲି। ସବୁଦିନ ନିଜକୁ କୁକୁମ୍ବ, ପାଦରେ ଅଳତା, ପାଦରେ ପାଉଁଜି, ମଥାରେ ଟିକିଲି, ହାତରେ ଚୁଡ଼ି, ସବୁକିଛି ଲଗେଇକି ନିଜକୁ ଗୋଟେ ବଧୂ ରୂପରେ ସଜେଇ ଦର୍ପଣ ସାମ୍ନାରେ ଠିଆ ହୋଇ ନିଜ ରୂପ ଲାବଣ୍ୟକୁ ନିରେଖି ନିରେଖି ଦେଖୁଥାଏ। ଆଉ ମନେ ମନେ ମଧ୍ୟ ହସୁଥାଏ। ହସି ହସି ମୁଁ ନିଜ ଭିତରେ ନିଜେ ଲାଜେଇ ଗଲି। ଚାହୁଁ ଚାହୁଁ ଦର୍ପଣ ଭିତରେ ହଜିଗଲି। କିନ୍ତୁ ସେ ଦର୍ପଣ ମୋତେ ତ ଆଶ୍ଚର୍ଯ୍ୟ କରି କ'ଣ କହିଥିଲା ଜାଣିଛ? ସେ କହିଲା, ଏ ସୁନ୍ଦରତା ଯାହା ପାଇଁ ସେ ତ ତତେ ଦେଖିନି, ତୁ କାହିଁକି ଏତେ ସଜେଇ ହେଉଛୁ? ମୁଁ ଚମକି ପଡ଼ିଲି, ଆଉ ମୋ ନୀରବତା ମଧ୍ୟ ଭାଗିଗଲା। ତୁମେ ତ ମୋ ପାଇଁ ଅଜଣା ଅଶୁଣା ଥିଲ, ତଥାପି ଏ ଅବୁଝା ଅମାନିଆ ଅଝଟିଆ ମନ ତୁମକୁ ସବୁବେଳେ ଖୋଜୁଥାଏ। ଆମ ଘରର କାନ୍ଥରେ ତୁମ ନାଁ ଆଉ ମୋ ନାଁ, ଆଉ ବିଭିନ୍ନ ପ୍ରକାର ଚିତ୍ର ବିଚିତ୍ର। ମନରେ ଏକ ଅପୂର୍ବ ଶିହରଣ ଖେଳିଯାଏ ସେସବୁ ଦେଖିଲେ। ଗୁଆ ମଙ୍ଗଳା ହେଲା, ବାହାଘର ପତ୍ର ମଧ୍ୟ ଛପାଗଲା। ପ୍ରଥମେ ଆମ ଇଷ୍ଟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ବାହାଘର ପତ୍ର ଦିଆଗଲା, ଆଉ ନିମନ୍ତ୍ରଣ ମଧ୍ୟ କରାଗଲା। ତାପରେ ବାରିକ ବାହାଘର ପତ୍ର ନେଇ ସବୁ ବନ୍ଧୁବାନ୍ଧବମାନଙ୍କୁ ନିମନ୍ତ୍ରଣ କରିବାକୁ ଗଲା।